ଥରେ ଗୋଟେ ବୁଲା କୁକୁର ଭଗବାନଙ୍କ ନିକଟରେ କାକୁତି ମିନତି ହୋଇ ଗୁହାରି କଲା, ହେ ପ୍ରଭୁ ମୋତେ ଏ କୁକୁର ଜନ୍ମରୁ ମୁକ୍ତି ଦିଅ। ବାରମ୍ବାର ନେହୁରା ହୋଇ ଡାକିବା ପରେ ଭଗବାନ ପ୍ରକଟ ହେଲେ ଆଉ କହିଲେ, କହ କ'ଣ ତୋର ଅସୁବିଧା? କୁକୁର କହିଲା, ପ୍ରଭୁ ଆପଣ ତ ହେଉଛନ୍ତି ଅନ୍ତର୍ଯାମୀ, ଆପଣଙ୍କୁ କ'ଣ ବା ଅସୁବିଧା, କ'ଣ ବା ଅଜଣା? ମୋ ଅସୁବିଧା କଥା କ'ଣ ଆପଣ ଜାଣିନାହାନ୍ତି? ପ୍ରଭୁ ଏଠି ବାରଦ୍ୱାର ହଉ ହଉ ମୋ ଜୀବନ ଯାଉଛି, 12 ଅଇଁଠା ଖାଇବାକୁ ପଡ଼ୁଛି, ନା ରହିବାର ଠିକଣା ନା ଶୋଇବାର ଶାନ୍ତି। ପ୍ରଭୁ ଏ ଜୀବନ କ'ଣ ଜୀବନ? ମୋତେ ଏ ଜୀବନରୁ ମୁକ୍ତି ଦିଅନ୍ତୁ। ଭଗବାନ କହିଲେ, କ'ଣ ତୁ ଚାହୁଁଛୁ? ତତେ କ'ଣ ଆଉ କାହାର ଜୀବନ ଦରକାର? କୁକୁର କହିଲା, ପ୍ରଭୁ ମୋର ତ ଏ ବିଷୟରେ କୌଣସି ଆଇଡ଼ିଆ ନାହିଁ ନା, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଟିକେ ବୁଲେ ଦେଖେ, ଦେଖିବି କାହା ଜୀବନ ଭଲ, ଆଉ ଆପଣଙ୍କୁ ଆସି କହିବି। କୁକୁର ଭଗବାନଙ୍କଠାରୁ ବିଦାୟ ନେଇ ଚାଲିଗଲା। ଯାଉ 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 କିଛି ଦୂରରେ ଦେଖିଲା ଗୁହାଳରେ ଗାଈଟିଏ ଅଛି। ଗାଈକୁ ଦେଖି ଟିକେ ତର୍ଜମା କଲା, ଗାଈ ଗୁହାଳରେ ରହୁଛି, ଶୋଇବାକୁ ଜାଗା ପାଉଛି, ମନପସନ୍ଦର ଖାଦ୍ୟ ଖାଉଛି। କୁକୁର ଭାବିଲା ଗାଈ ବହୁତ ଖୁସିରେ ଅଛି। ସେ କହିଲା, ଆରେ ଗାଈ ତୁ ତ ବହୁତ ଖୁସିରେ ଅଛୁ। ଗାଈ କହିଲା, ମୋ ଦୁଃଖ କଥା ତୁ କାହିଁ ଜାଣିବୁ? ନା ତୋର ପୁଣି କ'ଣ ଦୁଃଖ? ନା ଆରେ ଏଠି ମଣିଷ ହେଉଛି ସ୍ୱାର୍ଥପର, କ୍ଷୀର ପାଇଁ ମୋତେ ଖାଇବାକୁ ଦିଏ, ଗୁହାଳରେ ରଖିଥାଏ। ଏବେର କଥା ତ ଏମିତି, ବୃଦ୍ଧାବସ୍ଥାର କଥା କହିଲେ ନ ସରେ। ଏଠି ଭଲ ମଣିଷ ଅଛନ୍ତି ଆଉ ଖରାପ ମଣିଷ ଅଛନ୍ତି। ଭଲ ମଣିଷଙ୍କ ସଂଖ୍ୟା କମ୍, ଖରାପ ମଣିଷଙ୍କ ସଂଖ୍ୟା ଅଧିକା। ତେଣୁ ଯଦି ଖରାପ ମଣିଷ ହାତରେ ପଡ଼ିଗଲୁ, କେତେବେଳେ ବୃଦ୍ଧାବସ୍ଥା ରାସ୍ତା କଡ଼ରେ ତ କେତେବେଳେ କଂସେଇ ହାତରେ। ଗାଈର କଥା ଶୁଣି କୁକୁରର ମନ ଦୁଃଖ ହୋଇଗଲା। ସେଠାରୁ ମାଡ଼ି ଚାଲିଲା ଆଗକୁ। ଯାଉ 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 ଦେଖିଲା ମଣିଷକୁ ଦେଖିଲା। ମଣିଷ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅଛି, ମଉଜରେ ଜୀବନ କାଟୁଛି, ଭୋଗବିଳାସରେ ବୁଡ଼ି ରହିଛି, ଜୀବନକୁ ଉପଭୋଗ କରୁଛି। ଭାବିଲା ମଣିଷ ବହୁତ ଖୁସିରେ ଅଛି। ଗୋଟେ ବୟସ୍କ ମଣିଷକୁ ଦେଖିଲା ଆଉ ପଚାରିଲା, ମଣିଷ ଭାଇ ତମ ଜୀବନ ତ ବହୁତ ଭଲ। ନା ରେ ଏଠି ବାହାର କଥା ଦେଖି ତୁ ବୁଡ଼ି ଯାଆନା, ଆମେ ଭଲରେ ଅଛୁ ବୋଲି ଭାସି ଯାଆନା। ନା ତମର ପୁଣି କ'ଣ ଅସୁବିଧା? ନା ରେ ଏଠି ଅସୁବିଧା କ'ଣ? ଏଠି ବାଦ ବିବାଦ କଥା କହିଲେ ନ ସରେ, ଛନ୍ଦ କପଟ କଥା କହିଲେ ନ ସରେ। ସ୍ୱାର୍ଥପରତାରେ ମଣିଷ ବୁଡ଼ି ରହିଛି। 40 ପୁରିଗଲେ ଏଠି ନାନା ରୋଗ, ବୃଦ୍ଧାବସ୍ଥାରେ ନିସଙ୍ଗତା, ପିଲାମାନେ ସବୁ କିଏ ବାହାରେ ତ କିଏ କେଉଁଠି। ଜୀବନଟା ଆଉ ଜୀବନ ହୋଇନାହିଁ, ଖାଲି ଅଶାନ୍ତି ଆଉ ଅଶାନ୍ତି। ମଣିଷ କଥା ଶୁଣି କୁକୁର ବିଷଣ୍ଣ ମନରେ ଆଗକୁ ମାଡ଼ି ଚାଲିଲା। ଆକାଶକୁ ଅନେଇଲା, ଦେଖିଲା ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି, ନୀଳ ଆକାଶରେ ସତେ ଯେମିତି ଭାସି ବୁଲୁଛନ୍ତି ଏବଂ ତା ସହିତ ମନ ଖୁସିରେ ଗୀତ ଗାଉଛନ୍ତି। ଏସବୁ ଦେଖି ମନ ଖୁସି ହେଇଗଲା କୁକୁରର। ଭାବିଲା, ମୁଁ ଏଇ ପକ୍ଷୀ ଜନ୍ମଟିଏ ନିଅନ୍ତି। ଗୋଟିଏ ପକ୍ଷୀକି ଡାକି କହିଲା, ପକ୍ଷୀ ତମେମାନେ ତ ବହୁତ ଖୁସିରେ ଅଛ। ନା ଆରେ ଆମ ଖୁସି କଥା କାହିଁ କହୁଛୁ? ଏଠି ସମୟ ସମୟରେ ଶିକାରୀର ଭୟ, ଖାଦ୍ୟର ଚିନ୍ତା ଏବଂ ତା ସହିତ ମୋବାଇଲ ଟାୱାରରୁ ଆଜିକାଲି ଯେଉଁ ବିକିରଣ, ଆମମାନଙ୍କ ଭିତରୁ ଅନେକ ମୃତ୍ୟୁମୁଖରେ ପଡ଼ିସାରିଲେଣି। ଆମ ଶାଗୁଣା ବଂଶ କଥା ତ ଜାଣିଥିବ। ଶାଗୁଣା ବଂଶ ନାହାନ୍ତି କହିଲେ ଚଳେ। ଆଉ ଏଠି ବାର୍ଡ଼ ଫ୍ଲୁର ଭୟ ପ୍ରତିବର୍ଷ। ଆମେମାନେ ଯେ କେତେ ଅସୁବିଧା ଭିତରେ, ତୁ କାହୁଁ ଜାଣିବୁ? ଏକଥା ଶୁଣି ବିଷଣ୍ଣ ମନରେ ଗାଁ ପାଖ ଜଙ୍ଗଲକୁ ଚାଲିଲା କୁକୁର। ଗାଁ ପାଖ ଜଙ୍ଗଲକୁ ଯାଇ ଦେଖିଲା ହରିଣମାନେ ଘାସ ଚରୁଛନ୍ତି, ଆନନ୍ଦରେ ବୁଲୁଛନ୍ତି, ପ୍ରକୃତିକୁ ଉପଭୋଗ କରୁଛନ୍ତି। ଆଉ ଭାବିଲା ଏଇ ହରିଣମାନେ ବୋଧେ ବହୁତ ଖୁସି। ଗୋଟେ ହରିଣକୁ ଡାକି କହିଲା, ଆରେ ତମମାନେ ତ ବହୁତ ଖୁସିରେ ଅଛ, ମୁଁ ତମ ଖୁସି ଦେଖି ବହୁତ ଖୁସି। ନା ଆରେ ଆମ ଖୁସି କଥା କାହିଁ କହୁଛୁ? ନା କ'ଣ ତମର ଅସୁବିଧା? ନା ଏଠି ଖାଦ୍ୟ ପାଇଁ ସଂଘର୍ଷ, ଏଠି ଜୀବନ ପାଇଁ ସଂଘର୍ଷ, ପ୍ରତି ମୁହୂର୍ତ୍ତରେ ବିପଦ। କେତେବେଳେ ଶିକାରୀ ଠାରୁ ବିପଦ, କେତେବେଳେ ହିଂସ୍ର ଜନ୍ତୁ ବାଘ ସିଂହଙ୍କ ଠାରୁ ବିପଦ। କୁକୁର ବିଷଣ୍ଣ ମନରେ କହିଲା, ତାହେଲେ ମୋତେ ଗୋଟେ ଉତ୍ତର ଦେଲୁ, ତତେ କାହା ଜୀବନ ଭଲ ଲାଗେ? ତତେ ଯଦି କୁହାଯାଏ ତୁ କାହା ଜୀବନ ବଞ୍ଚିବୁ, ତାହେଲେ ତୁ କାହା ଜୀବନ କହିବୁ? ହରିଣ ହସି ଦେଇ କହିଲା, ତୋ ଜୀବନ। ଗୋଟେ ବୁଲା କୁକୁରର ଜୀବନ କେତେ ସୁନ୍ଦର ତ ଜୀବନ। ଯାହା ମିଳନ୍ତା ଖାଆନ୍ତି, ଖାଦ୍ୟରେ ବିବିଧତା ପାଆନ୍ତି, ଅପନା ଗଲି ମେ କୁତା ଭି ଶେର ହୋଇପାରିଥାନ୍ତି। ଆଉ ଏ ଅସୁବିଧା ନଥାନ୍ତା, ସଂଘର୍ଷ ନଥାନ୍ତା ଖାଦ୍ୟ ପାଇଁ ଆଉ ଜୀବନ ପାଇଁ। ନା ହିଂସ୍ର ଜନ୍ତୁଙ୍କର ଭୟ, ନା ଖାଦ୍ୟର ଚିନ୍ତା, ନା ଘରର ଆବଶ୍ୟକତା। ଜୀବନରେ ଖାଲି ଫ୍ରିଡମ୍ ଆଉ ଫ୍ରିଡମ୍, ମୁକ୍ତି ଆଉ ମୁକ୍ତି। ହରିଣ ଏତିକି କହି ଚାଲିଗଲା। ହରିଣ ଚାଲିଗଲା ପରେ ବୁଲା କୁକୁରଟି ଚିନ୍ତାରେ ପଡ଼ିଲା। ଭଗବାନଙ୍କୁ ସ୍ମରଣ କରି କହିଲା, ପ୍ରଭୁ ମୋର ଆଉ କୌଣସିଥିରେ ଆପତ୍ତି ନାହିଁ, ଅଭିଯୋଗ ନାହିଁ। ମୋ ଜୀବନ ମୋ ପାଇଁ ସୁନ୍ଦର। ଗପଟିର ସାରତତ୍ଵ ହେଉଛି ପ୍ରତିଟି ଜୀବନରେ ସୁଖ ବି ଅଛି ଆଉ ଦୁଃଖ ବି ଅଛି, ଭଲ ବି ଅଛି ଆଉ ମନ୍ଦ ବି ଅଛି। ସୁଖ ଆଉ ଦୁଃଖ, ଭଲ ଆଉ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେତେବେଳେ ଆମେ ଅନ୍ୟ ଜୀବନର ବାହ୍ୟ ଆଡ଼ମ୍ବରକୁ ଦେଖି ଆମ ଜୀବନକୁ ଅନ୍ୟ ଜୀବନ ସହିତ ତୁଳନା କରୁ, ସେତେବେଳେ ଆମେ ଦୁଃଖ ଅନୁଭବ କରୁ।
सबु भितरे भी निज जीवनर सार्थकता जे बुझीपार से ही तार ही जीवन सुखमय हो पार से ही जीवन को सठिक उपाय जी पार।